ତ ସାଙ୍ଗମାନେ, ଆଜି ବନାଇବା ଆମେ ପୁରୀ ଷ୍ଟାଇଲ୍ ସିଙ୍ଗଡ଼ା, ଯେଉଁଟାକି ସମୋସା। ଫାଷ୍ଟରେ ଏସବୁ ସାମଗ୍ରୀ ଆମେ ନେଇଗଲେ, ଆକୁ ଆକୁ ଟିକେ ଟିକେ କରିକି କାଟିକି ରଖିଦେବା। ଆଉ ମଇଦା ନେଲେ, ଯେଉଁଟାକି ଆମେ ମଇଦା ଗୋଟେ 250 ଗ୍ରାମ, ଆଉ ସେଇଟାରେ 20-25ଟା ସମୋସା ହେବ। ଆଉ ମୁଁ କିଛି କଳା ଜିରା ପକାଇଲେ, ଆଉ ତାହିଁରେ ଘିଅ ଟିକେ ପକାଇକି ମିକ୍ସ କରିବା। ଘିଅ ପକାଇବାର କାରଣ ହେଉଛି, ସମୋସାଟା ଯେଉଁ ଷ୍ଟ୍ରଙ୍ଗ ଆଉ ଟାଇଟ୍, ଖାଇବାକୁ ଟାଇଟ୍ ଲାଗିବ, ସେଇଟା ଆମକୁ ବହୁତ କ୍ରିସ୍ପି ଟାଇପ୍ର ବନା ହେବ। ଆଉ ଲୁଣ ଦେଇକି ଆମେ ମିକ୍ସ କରିଦେଲେ, ସେଇଟା ଅଲଗା ରଖିଦେଲେ। ଏଇଟା ରହିଲା କଟା ହେଇଥିବା ଆଳୁ, ଗାଜର ଆଉ ବିଟ୍ ଆଉ ପିଆଜ ଆଉ ଏ ଅଦା ଅଦା ରସୁଣ ପେଷ୍ଟକୁ। ସିଙ୍ଗଡ଼ାର ଫାଷ୍ଟ ହେଉଛି ମସଲା ଆଉ ସିଙ୍ଗଡ଼ା ମୋଡ଼ିକି ଯେଉଁ ବନାଇବା। ତେଲରେ କିଛି ଜିରା ପକାଇଲେ ଆଉ ଭୃସଙ୍ଗ ପତ୍ର ପକାଇଲେ। ତାପରେ ଅଦା କଞ୍ଚା ଲଙ୍କା ଯେଉଁ ପେଷ୍ଟ କରିକି କୁଟା ହେଇଥିଲା, ସେଇଟା ପକାଇଲେ। ପକାଇକି ଆମେ କିଛି ସମୟ ମିକ୍ସ କଲେ, ମିକ୍ସ କରିବା ଆଉ ସ୍ଲୋ ଜାଳ ଦେଇକି ଗ୍ୟାସ୍ର ଲୋ ଫ୍ଲେମ୍ରେ। ତାପରେ ଆମେ କଟା ହେଇଥିବା ଗାଜର, ବିଟ୍ ପକାଇଲେ। ଏଟାକୁ ଅଦା। ସାଙ୍ଗମାନେ, ଏଇ ଯେଉଁ ସିଙ୍ଗଡ଼ା ଦେଖୁଛନ୍ତି, ଏଇଟା ପୁରୀ ଷ୍ଟାଇଲ୍ ସିଙ୍ଗଡ଼ା। ବହୁତ ବଢ଼ିଆ ଲାଗିବ, ଥରେ ବନା। ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇକି ଆମେ ଏଇଟାକୁ ଭଲସେ ମିକ୍ସ କରି ଭାଜିବା। ଆଉ କଟା ହେଇଥିବା ଆଳୁ ରଖିଥିଲି ଛୋଟ ଛୋଟ କରିକି, ଏଇଟା ବି ମିକ୍ସ କଲି। ଏଇଟାକୁ କିଛି ସମୟ ଆମେ ଫ୍ରାଏ କରିବା, ଯେଉଁଟାକି ଭଲସେ ଫ୍ରାଏ ହେବ। ତାପରେ ଲୁଣ ପକାଇବା। ଲୁଣ ପକାଇଲା ପରେ ତା'ର ପାଣି ଅଂଶଟା ମରିଯିବ। ଏଇଟାକୁ ଆଉଥରେ ଟିକେ କିଛି ସମୟ ମିକ୍ସ କରିବା। ମସଲା ରେଡ଼ି। ଏବେ ଆମେ ଚକଟା ହେଇଥିବା ମଇଦାକୁ ଏବେ ଆମେ ବନାଇବା ସମୋସା। ଫାଷ୍ଟରେ ଏମିତି ବେଲିକି ଏମିତି ପିସ୍ ପିସ୍ କରିକି ରଖିଦେବା। ଦୁଇ ପଟେ ବେଲିଲା ପରେ ମଝିରୁ କଟିଂ କରି ରଖିବେ। ଗୋଟେ ବେଲା ହେଇଥିବା ପିସ୍କୁ ଦୁଇ ପିସ୍ ହେବ ଆଉ 2ଟା ସିଙ୍ଗଡ଼ା ହେବ। ଦେଖନ୍ତୁ, ଏବେ ଏଇଟା ବନେଇଲା ପରେ ଆମେ ସିଙ୍ଗଡ଼ାରେ କେମିତି ମସଲା ଦେବା ଦେଖିବା। ଏଇଠୁ ଦେଖନ୍ତୁ, ଆମେ କିଛି ପାଣି ଲଗାଇଲେ ଏ ସାଇଡ଼୍ରେ, ଯେଉଁଟାକି ଅଠା ଭଳିଆ ସିଙ୍ଗଡ଼ାକୁ ଲାଗିବ। ଏଇଟାକୁ ଜଷ୍ଟ ଏଇଠୁ ବେଣ୍ଡ କରିବା। ବେଣ୍ଡ କରି ଏଇଠି ଟଚ୍ କଲେ। ଟଚ୍ କଲା ପରେ ଭିତରେ ଆମେ ମସଲା ଦେଲେ। ମସଲା ଦେଇକି ଚାରି ସାଇଡ଼୍ ଆଉ ଥରେ ପାଣି ଦେଇକି ସେଇଟାକୁ ଭଲସେ ଏଇଠୁ ମଝିରୁ ବେଣ୍ଡ କରିବା। ବେଣ୍ଡ କରିକି ପ୍ରେସ୍ କରିଦେବା। ବହୁତ ବଢ଼ିଆ ସୁନ୍ଦର ଆପଣ ହୋଟେଲ ଟାଇପ୍ର ସମୋସା, ଆଉ ଏତେ ମସ୍ତ ବଢ଼ିଆ ଲାଗିବ ଯେ ଆପଣ ମାନେ ଲାଗିବ ଘରେ ବନେଇ ନାହାନ୍ତି, ହୋଟେଲରେ ବନେଇଛନ୍ତି, ଏ ଟାଇପ୍ର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ସମୋସା ହେଲା। ଆଉ ଏବେ ଧୀରେ ଧୀରେ ସବୁ ସମୋସା ଆମେ ବନେଇକି ଥାଳିରେ ରଖିଦେବା। ଏ ଟାଇପ୍ର ସିଙ୍ଗଡ଼ା ଟିକେ ବନାନ୍ତୁ, ଦେଖନ୍ତୁ ଆ ଟେଷ୍ଟି କେଉଁ ଟାଇପ୍ର, ଆଉ କମେଣ୍ଟରେ କହିବେ। ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲସେ ଫ୍ରାଏ କରିବା ଆଉ ଫୁଲ୍ ଜାଳ ଦେବାନି। ଗ୍ୟାସ୍ର ଲୋ ଫ୍ଲେମ୍ରେ ଏକା ସମୋସାକୁ ଫ୍ରାଏ ହେବାକୁ କରିବା। ତାପରେ ଏବେ ସିଙ୍ଗଡ଼ା ବାହାରିଲା। ଦେଖନ୍ତୁ, କେତେ ବଢ଼ିଆ ସିଙ୍ଗଡ଼ା କଲର୍ ହେଇଛି। ଆଉ ଆପଣ ଏତେ ସୁନ୍ଦର ସମୋସା ହେଇଛି ଯେ ଏ ଟାଇପ୍ର ସମୋସା ଥରେ ବନାଇକି ଦେଖନ୍ତୁ ଆଉ ଖାଆନ୍ତୁ, କହିବେ କେଉଁ ଟାଇପ୍ର ହେଇଛି କମେଣ୍ଟରେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟରେ କହିବେ ସମୋସା କେଉଁ ଟାଇପ୍ର ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।